27 ଅକ୍ଟୋବର 1947 ବିଶେଷ ଚର୍ଚ୍ଚିତ ନଥିଲେ ବି ଅଖଣ୍ଡ ଭାରତ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲେଖା ହୋଇଛି ଏହି ଦିନର କାହାଣୀ, ଯେଉଁଥିରେ ଯୋଡ଼ି ହୋଇଯାଇଛି ଦେଶର ସାର୍ବଭୌମତ୍ୱ ରକ୍ଷାରେ ଅଦମ୍ୟ ସାହସ ଏବଂ ଅପୂର୍ବ ବୀରତ୍ୱର ପ୍ରଦର୍ଶନ କରିଥିବା ଜଣେ ଯୁଗ ପୁରୁଷଙ୍କର ଅଦ୍ୱିତୀୟ ଯୋଗଦାନ। ସେ ଆଉ କେହି ନୁହନ୍ତି, ଭୂମିପୁତ୍ର ବିଜୁ ପଟ୍ଟନାୟକ। 70 ବର୍ଷ ତଳେ ଆଜି ଦିନରେ ବିଜୁବାବୁଙ୍କର ସେ ବୀରଗାଥା ଉପରେ ଦେଖିବା ଆମର ବିଶେଷ ରିପୋର୍ଟ। ଅକ୍ଟୋବର 1947 ଦେଶ ସ୍ୱାଧୀନ ହେବାକୁ ମାତ୍ର କିଛି ମାସ ହିଁ ହୋଇଥିଲା। ଜମ୍ମୁ କାଶ୍ମୀର ଦଖଲ ପାଇଁ ହଠାତ୍ ଆକ୍ରମଣ କଲେ ପାକିସ୍ତାନୀ ସେନା। ଦେଶର ଅଖଣ୍ଡତା ଓ ସାର୍ବଭୌମତ୍ୱ ଉପରେ ସୃଷ୍ଟି ହୋଇଥିଲା ବଡ଼ ଆହ୍ୱାନ। ସେ ସମୟରେ ଯୁଦ୍ଧ ପାଇଁ ପ୍ରସ୍ତୁତ ନଥିଲା ଭାରତ। ପାକ୍ ସେନା କେତେ ବାଟ ଅନୁପ୍ରବେଶ କରିଛି ସେ ନେଇ ଭାରତ ସରକାରଙ୍କ ପାଖରେ କିଛି ଠୋସ୍ ସୂଚନା ନଥିଲା। ଏତିକିବେଳେ ଜଣେ ଓଡ଼ିଆଙ୍କ କଥା ମନେ ପକାଇଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ। ବିଜୁ ପଟ୍ଟନାୟକ, ଏ ଯୁବକଙ୍କ ବୀରତ୍ୱର ପ୍ରମାଣ ସ୍ୱାଧୀନତା ସଂଗ୍ରାମ ସମୟରେ ପାଇଥିଲେ ନେହେରୁ। ପାକ୍ ସେନାର ମୁକାବିଲା ପାଇଁ ବିଜୁ ପଟ୍ଟନାୟକଙ୍କୁ ଦେଲେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, ଭାରତୀୟ ଯବାନଙ୍କୁ ନେଇ ଶ୍ରୀନଗର ବିମାନ ଘାଟିରେ ପହଞ୍ଚାଇବାର କାମ। ଭୟ ଥିଲା ଶ୍ରୀନଗର ବିମାନ ଘାଟି କବ୍ଜା କରିପାରିଥାଏ ପାକ୍ ସେନା। ନିର୍ଦ୍ଦେଶ ଦେଇଥିଲେ ନେହେରୁ ପାକିସ୍ତାନ ସେନାର ଉପସ୍ଥିତି ଥିବା ସୂଚନା ପାଇଲେ ବିମାନ ଅବତରଣ ନ କରିବା ପାଇଁ। କିନ୍ତୁ ନିର୍ଭୀକ ନିଡର ବିଜୁବାବୁ ଦେଖାଇଲେ ଅଦମ୍ୟ ସାହସ ଓ ଅପୂର୍ବ ବୀରତ୍ୱର ନିଦର୍ଶନ। 27 ଅକ୍ଟୋବର 2017 DC-3 ବିମାନରେ ଶିଖ ରେଜିମେଣ୍ଟର 17 ଜଣ ଯବାନଙ୍କୁ ନେଇ ଶ୍ରୀନଗର ବିମାନବନ୍ଦରରେ ଅବତରଣ କଲେ ବିଜୁ ପଟ୍ଟନାୟକ। ବିଜୁବାବୁ କେବଳ ଇଣ୍ଡିଆନ୍ ଏୟାରଫୋର୍ସର ମନୋବଳ ଦୃଢ଼ କରିନଥିଲେ, ଶତ୍ରୁପକ୍ଷକୁ ପଛଘୁଞ୍ଚା ଦେବାକୁ ବାଧ୍ୟ କରିବାରେ ମଧ୍ୟ ବିଶେଷ ଭୂମିକା ଗ୍ରହଣ କରିଥିଲେ। पाकिस्तानी हमला आवरों को खदेड़ने के लिए 1947 में आज ही के दिन सेना की पहली टुकड़ी कश्मीर आ पहुंची। कश्मीर आने पर सबसे पहले सेना ने श्रीनगर एयरपोर्ट को सुरक्षित कर दिया ताकि सेना की और टुकड़ियां यहां आ सके। इस तरह पाकिस्तान के कश्मीर को हथियाने के मंसूबे को नाकाम बना दिया गया। କାଶ୍ମୀରର ସୁରକ୍ଷା ପାଇଁ 70 ବର୍ଷ ତଳେ ଆଜି ଦିନରେ ବିଜୁବାବୁ ଯେଉଁ ଦେଶପ୍ରେମ ଓ ସାହସିକତାର ପ୍ରଦର୍ଶନ କରିଥିଲେ ତାହା ସବୁ ଦେଶବାସୀଙ୍କ ପାଇଁ ପ୍ରେରଣାଦାୟୀ। ବିଜୁ ବାବୁଜ ଲାଇଫ୍ ଇଜ୍ ଅ କମ୍ବିନେସନ୍ ଅଫ୍ ପେଟ୍ରିଟିଜମ୍ ଆଣ୍ଡ ଆଡଭେଞ୍ଚର। ଦୋ ହିଜ୍ ରୋଲ୍ ଇନ୍ ଇଣ୍ଡୋନେସିଆ ଇଜ୍ ମୋର୍ ପ୍ରୋନାଉନ୍ସଡ୍, ହିଜ୍ ରୋଲ୍ ଇନ୍ କାଶ୍ମୀର ଇଜ୍ ନୋ ଲେସ୍ ସିଗ୍ନିଫିକାଣ୍ଟ। ବିଜୁବାବୁ ଯେଉଁଟା କରିଥିଲା ସେଇଟା ସେ ପ୍ଲେନ୍ ଲ୍ୟାଣ୍ଡ କରିବାଠୁ ବହୁତ ବହୁତ ବଡ଼। ସେ 60ଟା ପ୍ଲେନ୍ ଜମା କରିଦେଲେ ନେହେରୁ ପାଇଁ, ଆଉ ଯଦି 60ଟା ପ୍ଲେନ୍ ନ ହେଇଥାନ୍ତା ଆମେ ଜମା ବି ସେ ଇନଭେଜନ୍କୁ କଣ୍ଟ୍ରୋଲ୍ କରିପାରିନଥାନ୍ତୁ। ଯଦି ବି ଲୋକ ପହଞ୍ଚିଯାଇଥିଲେ, ମୁଁ ଯେମିତି କହିଲି କୋଇଲା ବି ଯାଇଥିଲା ପ୍ଲେନ୍ରେ, ଏଇ ଯେଉଁ ଖଚରମାନେ ଖାଇବେ ନଡ଼ା ସେଇଟା ବି ପ୍ଲେନ୍ରେ ଯାଇଥିଲା, ବିଜୁବାବୁ ନେଇକି ଯାଇଥିଲେ। ପ୍ରଭାତ ପୁରୁଷ, ଭୂମିପୁତ୍ର, କଳିଙ୍ଗ ବୀର ବିଜୁ ପଟ୍ଟନାୟକ। ବିଜୁବାବୁଙ୍କ ସାହସ ଓ ବୀରତ୍ୱର ଅନେକ କାହାଣୀ ରହିଛି, କିନ୍ତୁ 1947 କାଶ୍ମୀର ଯୁଦ୍ଧ ସମୟରେ ବିଜୁବାବୁଙ୍କ ସାହସର ଏ ଗାଥା ବେଶୀ ଚର୍ଚ୍ଚିତ ନୁହେଁ। କିନ୍ତୁ ଇତିହାସକୁ ଜାଣିଥିବା ଲୋକେ ବୁଝିଛନ୍ତି 1947ରେ କାଶ୍ମୀର ଯୁଦ୍ଧରେ ପରାସ୍ତ ହୋଇଥିଲେ ଜମ୍ମୁ କାଶ୍ମୀର ଆଉ ଭାରତର ଅଂଶ ହୋଇ ରହିନଥାନ୍ତା। ରିପୋର୍ଟ ଇଟିଭି ନ୍ୟୁଜ୍,